ଯେଉଁ ଘଟଣାଟା ଏବେ ସବୁଠୁ ଓଡ଼ିଶାରେ ବେଶୀ ଚର୍ଚ୍ଚାର ଏବଂ ବେଶୀ ଦୁଃଖଦ କାହାଣୀ, ଯେ ଗୋଟେ ଘରୋଇ ହସ୍ପିଟାଲରେ ଏସି ମରାମତି ବେଳେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଦୁଃଖଦପୂର୍ଣ୍ଣ ଦୁର୍ଘଟଣା ଘଟିଲା, ସେଥିରେ 3 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। ଆମେ ଏଠାରେ ଆପଣମାନଙ୍କ ପାଖରେ କିଛି ପ୍ରସଙ୍ଗ ରଖିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ଯେଉଁ ଘରୋଇ ହସ୍ପିଟାଲରେ ଏହି ଦୁର୍ଘଟଣା ଘଟିଲା, ହାଇଟେକ୍ ହସ୍ପିଟାଲ, ସେଠାରେ ସେହି 3 ଜଣଙ୍କର ଟ୍ରିଟମେଣ୍ଟ ହେଉଥିଲା, ଯାହା ସରକାରୀ ରିପୋର୍ଟ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ହେଉ ପୋଲିସ ହେଉ, ଯେ ଏମାନଙ୍କର 80-90% ଏମାନଙ୍କର ଶରୀର ପୋଡ଼ି ଯାଇଥିଲା। ହାଇଟେକ୍ ହସ୍ପିଟାଲରେ କୌଣସି ବର୍ନ ୟୁନିଟ୍ ନାହିଁ, ତାଙ୍କର ୱେବସାଇଟ୍ରେ ଅଛି, ତାଙ୍କ ହସ୍ପିଟାଲର ଯେଉଁ ଡିସପ୍ଲେ ବୋର୍ଡ଼ ଲାଗିଛି ସେଠାରେ ବର୍ନ ୟୁନିଟ୍, ଯେଉଁ ରୋଗୀ ପୋଡ଼ି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ। ଏଇଟା ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ କହୁଛନ୍ତି। 20%ରୁ କମ୍ ପଡ଼ିଥିବା ରୋଗୀ ଏଭଳି ସ୍ଥିତିରେ କେବଳ ସେହି ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରିବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରୋଗୀ ଯେଉଁ ଦୁର୍ଘଟଣାରେ 80-90% ପଡ଼ିଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ଼ ଗ୍ରସ୍ ଭାଓଲେସନ୍, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯେଉଁ ଏଇଟା ହେଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନ୍ସ୍ପିରାସି, ଷଡ଼ଯନ୍ତ୍ର। ଯଦି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମିନିମମ୍ ସମ୍ବେଦନଶୀଳ ଥାଆନ୍ତା, ସର୍ବନିମ୍ନ ମାନବିକତା ଥାଆନ୍ତା, ତାହେଲେ ସେମାନେ ସେ ରୋଗୀମାନଙ୍କୁ SCB ମେଡ଼ିକାଲ କଲେଜ, ଯେଉଁଠି ସ୍ପେଶିଆଲ ବର୍ନ ୟୁନିଟ୍ ଅଛି, ସେଠାକୁ ଟ୍ରାନ୍ସଫର୍ କରିଥାନ୍ତେ। ତାହା ନକରି କେଉଁ ପରିସ୍ଥିତିରେ ନିଜ ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବା ସତ୍ତ୍ୱେ, ବର୍ନ ICU ନଥିବା ସତ୍ତ୍ୱେ କିଭଳି ସେଠାରେ ଟ୍ରିଟମେଣ୍ଟ କରାଗଲା, ଯାହାଫଳରେ 3-3ଟି ଜୀବନ ଅକାଳରେ ଚାଲିଗଲା? ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା ଯେ ହାଇଟେକ୍ ଯେଉଁ ମେଡ଼ିକାଲର ମାଲିକ କୌଣସି ଫୋନ୍ର ରେସ୍ପଣ୍ଡ କରୁନାହାନ୍ତି। ଆମେ ଯାହା ଖବର ପାଇଲୁ, 27 ତାରିଖ ଦିନ ସେ ଗଜପତିର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେ ଫଟୋ ମଧ୍ୟ ଅଛି। ଯଦି ସେ ହାଇଟେକ୍ ମେଡ଼ିକାଲର ମାଲିକ ସାମାଜିକ ଗଣମାଧ୍ୟମରେ ଫଟୋ ପକାଉଛନ୍ତି ଯେ 27 ତାରିଖ ଦିନ ସେ ଗଜପତିରେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଥିଲେ, ସେ ଫଟୋ ମଧ୍ୟ ଆମ ପାଖରେ ଅଛି, ବଡ଼ଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାହେଲେ କେଉଁ ପରିସ୍ଥିତିରେ ସେ 29 ତାରିଖ ହଠାତ୍ ଗାୟବ ହୋଇଗଲେ? ଶୁଣିବାକୁ ମିଳୁଛି ସେ ରାଜ୍ୟ ବାହାରେ ଅଛନ୍ତି। ସେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, ସେ କଥା ସେ ସ୍ପଷ୍ଟୀକରଣ ଦରକାର। ଏବଂ ସବୁଠୁ ବଡ଼ କଥା, ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦେଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ, ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ସୁରକ୍ଷା ଦେବା, ସେଇଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି? ଲେବର କମିଶନର ତ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରହିବା କଥା, ତାଙ୍କର କୌଣସି ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରିବାର ନାହିଁ, ସେ କମିଶନର ର୍ୟାଙ୍କର ଅଫିସର। ଲେବର କମିଶନର ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି, ଏଭଳି ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା? ଏବଂ ତୃତୀୟ କଥା ହେଲା, ଯେଉଁ ଗର୍ଭବତୀ ମହିଳା ଜଣକ ଆତ୍ମହତ୍ୟା କଲେ, ସେ ଜଣେ ଭୁଲ ଖବରରେ ପ୍ରଭାବିତ ହୋଇକରି ଆତ୍ମହତ୍ୟା କଲେ, ଗୋଟେ ମିସ୍ ଇନଫର୍ମେସନରେ ସିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଆତ୍ମହତ୍ୟା କଲେ, ଜଣେ ନୁହେଁ, ତାଙ୍କ ପେଟରେ ବଢ଼ୁଥିବା ଜଣେ ଗର୍ଭ ଛୁଆର ବି, ଯିଏ ଜନ୍ମ ହୋଇନଥିଲା, ତା'ର ମଧ୍ୟ ମୃତ୍ୟୁବରଣ କଲା। ଏଠି ଆବେଟମେଣ୍ଟ ଟୁ ସୁଇସାଇଡ୍ IPC 306ରେ ମାମଲା ରୁଜୁ ହେବା କଥା, କାହିଁକି ପୋଲିସ ଆତ୍ମହତ୍ୟାକୁ ଉସ୍କାଇଥିବା ବା ଆତ୍ମହତ୍ୟାକୁ ପ୍ରୋତ୍ସାହନ କରିଥିବା ଦଫାରେ ମାମଲା ରୁଜୁ କରିନାହିଁ? ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏପର୍ଯ୍ୟନ୍ତ କୌଣସି ସହାୟତା ସେ 3ଟି ପରିବାରକୁ ଦିଆଯାଇ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ମିଶନାରୀ ଅଫ୍ ଚାରିଟିକୁ ରିଲିଫ ଦେବାରେ ପୁରା ରାତାରାତି ଘୋଷଣା କରୁଛନ୍ତି, ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଗଲାଣି, 3 ଘଟଣା ଘଟିବାରକୁ ସାରା ଓଡ଼ିଶାରେ ଚର୍ଚ୍ଚା ହେଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ରିଲିଫ ଘୋଷଣା କରାଯାଏ ନାହିଁ, ଯାହା ଆମେ ସୂଚନା ପାଉଛୁ। ଏଠାରେ ଆମେ ଦାବି ରଖୁଛୁ, ତୁରନ୍ତ ସେହି ପରିବାରମାନଙ୍କୁ 1 କୋଟି ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦିଆଯାଉ ସହାୟତା। ଏବଂ ଆଉ ଗୋଟିଏ କଥା ହେଲା ଯେ ଭେଣ୍ଟିଲେଟରରୁ ଯେଉଁ ରୋଗୀଟି ସୁସ୍ଥ ହେଉଥିଲା ଦିଲୀପ ସାମନ୍ତରାୟ, ହଠାତ୍ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, କୁ ନେଇକରି ଆଲୋଡ଼ନ ହେଲା, ଆପଣମାନେ ଖବରକୁ ବଡ଼ ଗମ୍ଭୀରତାର ସହିତ ପ୍ରକାଶ କଲେ, ତାପରେ ସେହି ରାତି ଅଧ୍ୟରେ ହଠାତ୍ ତାଙ୍କୁ ମୃତ୍ୟୁ ଘୋଷଣା କରିଦିଆଗଲା। ତେଣୁ ଏଠି ଗୋଟେ ନେଗ୍ଲିଜେନ୍ସର କଥା ଆସୁଥିଲା ଦୁର୍ଘଟଣାକୁ ନେଇକି, କିନ୍ତୁ ନେଗ୍ଲିଜେନ୍ସ ପରେ ଏବେ ଗୋଟେ କନ୍ସ୍ପିରାସିର କଥା ମଧ୍ୟ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଛି। ଏବଂ ମୃତକ ଦିଲୀପ ସାମନ୍ତରାୟଙ୍କ ପରିବାର ବର୍ଗ ମଧ୍ୟ କହୁଛନ୍ତି ଯେ ଆମ ପୁଅକୁ ମାରି ଦିଆଯାଇଛି। ତେଣୁ ଏଠି ନେଗ୍ଲିଜେନ୍ସର କଥା ନାହିଁ, ଏଠି କନ୍ସ୍ପିରାସିର କଥା ମଧ୍ୟ ଅଛି। ତେଣୁ ଯେଉଁ ପୋଲିସ, କ୍ୟାପିଟାଲ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଘଟଣାକୁ ଯେଭଳି ଗମ୍ଭୀରତାର ସହିତ ନେବା କଥା ଆଜି ପର୍ଯ୍ୟନ୍ତ ନେଇନାହିଁ।
आमे कम से कम अनुरोध करुचु जे कम से कम आपण ए घटना को केवल नेग्लीजेंस नुहे केवल दुर्घटना नुहे आप पछे गोटे षड्यंत्र अछि ए एंगल रे मध्य इन्वेस्टिगेशन करबा दरकार। ए मामलार तदंत को गोटे विचार विभागीय कमिशन को दिया जाउ एवं मृतक मानक परिवार वर्ग को राज्य सरकार मुख्यमंत्री रिलीफ फंड रु 1 कोटी लेखाए क्षतिपूरण दिया जाउ। एवं जो हाईटेक हॉस्पिटल जहाँ पाखरे बर्न यूनिट नथिबा सत्ते तांकर कौनसी स्पेशलिस्ट पोड़ा रोगी चिकित्सा पाई कौन सी बर्न आईसीयू नथिबा सत्ते से माने केउ भली परिस्थिति रे पड़ी जाइथिबा रोगी मानको एते दिन धरी चिकित्सा करथुले सेथि पाई स्वास्थ्य विभाग मध्य तांको उपरे कार्यानुष्ठान नेबो।